ଜୟ ଜଗନ୍ନାଥ। ଆମେ ବାହାରିଲୁ ସୁଭଦ୍ରା ଶକ୍ତି ମେଳା ବୁଲିବା ପାଇଁ। ଆମେ ଏବେ ଅଟୋରେ ବସିଗଲୁଣି ଆଉ ଯାଉଛୁ ବାଟରେ। ଏବେ ଯାଇ ପହଞ୍ଚିଗଲୁ ସୁଭଦ୍ରା ଶକ୍ତି ମେଳା ଗ୍ରାଉଣ୍ଡ ପାଖରେ। ଆଉ ଆସନ୍ତୁ, ଆମେ ଯିବା ଭିତରକୁ, ଦେଖିବା କ'ଣ ସବୁ ଷ୍ଟଲ୍ ପଡ଼ିଛି। ସେଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ସବୁ ଆସିଛନ୍ତି ଷ୍ଟଲ୍ ନେଇକି। ମହିଳା ଉଦ୍ୟୋଗୀମାନେ ଏଠି ତାଙ୍କର ଷ୍ଟଲ୍ ନେଇକି ଆସିଛନ୍ତି ପାଖକୁ। ତାପରେ ଆମେ ଭିତରକୁ ଗଲୁ, ଦେଖିଲୁ ଜଣେ ସୁଭଦ୍ରା ଶକ୍ତି ବେଶରେ ଜଣେ ବୁଲୁଛନ୍ତି। ତାଙ୍କ ସହିତ ମଧ୍ୟ ଗୋଟେ ଫଟୋ ନେଇଥିଲୁ। ଅଧିକାଂଶ ଷ୍ଟଲ୍ ଗୁଡ଼ିକ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଥିଲା ଆଉ ଆମେ ସେଗୁଡ଼ିକ ବୁଲି ଦେଖିଥିଲୁ। ଦେଖନ୍ତୁ, ଏଠି ଜଣେ ଟ୍ରାଇବାଲ୍ ଜିନିଷ, ଅର୍ଣ୍ଣାମେଣ୍ଟ ସବୁ ବିକ୍ରି କରୁଛନ୍ତି। ବାଉଁଶ ତିଆରିର ଉପକରଣ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ବାଉଁଶରେ ତିଆରି କପ୍, ଚୁଡ଼ି, ପେନ୍ ଷ୍ଟାଣ୍ଡ ଇତ୍ୟାଦି ସବୁ ବହୁତ ସୁନ୍ଦର ହେଇଥିଲା। ପ୍ରାୟତଃ ସବୁ ଷ୍ଟଲ୍ ଗୁଡ଼ିକ ଦେଖିକି ଖୁସି ଲାଗିଲା ଆଉ ଭଲ ଭଲ ମଧ୍ୟ ହେଇଥିଲା। ଆପଣମାନେ ବି ଆସନ୍ତୁ କେତେବେଳେ, ଆସିକି ବୁଲିକି ଯାଆନ୍ତୁ ଏଇ ଷ୍ଟଲ୍ ଗୁଡ଼ିକ। ପିତ୍ତଳର ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ପ୍ରାୟ ସବୁ ଜିନିଷ ଆଭେଲେବଲ୍ ଏଇଠି ଅଛି। ମହିଳା ଉଦ୍ୟୋଗୀମାନଙ୍କୁ ଏନକରେଜ୍ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ, ସୁଭଦ୍ରା ଶକ୍ତି ମେଳା। ସେଥିରେ ସବୁଯାକ ଷ୍ଟଲ୍ ମହିଳାମାନେ ଆଣିକି ଆସିଛନ୍ତି। ତାପରେ ଆମେ ଯାଇଥିଲୁ ଟିକେ ଷ୍ଟେଜ୍ ଆଡ଼େ। ଷ୍ଟେଜ୍ ପାଖରେ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ମଧ୍ୟ ତାକୁ ଟିକେ ଦେଖିଲୁ। ତାପରେ ଆସିଥିଲୁ। ଏଇଟା ଦେଖନ୍ତୁ, ଧାନରେ ପୁରା ତିଆରି ହେଇଛି ସବୁଯାକ। ତାପରେ ଆମେ ଖାଇବା ଷ୍ଟଲ୍ ଆଡ଼େ ଯାଇଥିଲୁ। ଆଲାଡ଼ ଗୋଟେ କେକ୍ ଖାଇଥିଲା ଆଉ ମୁଁ ଛେନା କାକରା ଖାଇଥିଲି। ବହୁତ ବଡ଼ ଷ୍ଟଲ୍ଟେ ହେଇଛି। ତାପରେ ଆମେ ବୁଲାବୁଲି କରି ଘରକୁ ଫେରିଥିଲୁ। ବହୁତ ଖୁସି ଲାଗିଥିଲା ମଧ୍ୟ। ଆଉ ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ଦେଖିକି ଆସନ୍ତୁ।